ମାଙ୍କ श्रोता बंधु आउ आज सुनील से पुणी भेट आज ब्लॉग टी नुआ ब्लॉग आज स्टार्ट सुनील कहले ब्लॉग टी आज कौन करेंगे सुनील कहे। नमस्कार श्रोता बंधु दर्शक बंधु समस्त को नमस्कार। जय जगन्नाथ शुभ संध्या। आम गला थर साक्षात्कार भाई जो आमर पिंटू भाई गला थर आम लिंगराज मंदिर रे आपण मानू से जाई लिंगराज मंदिर प्रसिद्ध लिंगराज मंदिर विषय आपण मानू कही। आज पुणी एक प्रसिद्ध मंदिर को जाऊँ माँ का मंदिर माँ तारिणी मंदिर सेठा को नहीं जी भाई को सेठी देखी प्रसिद्ध कौन पाई प्रसिद्ध सेठी जाई आज आज आलती आज जो सब कार्यक्रम रही माँ से सब आपण मानू देखू सेठी पचारि बुझू पूजारी पचारि बुझू केते वर्ष कौन महिमा रही जाइए पचारिकी बुझला डोरी भी लगी आज माँ डोरी लगी गला थरक माँ प्रभु लिंगराज डोरी लगी आज माँ डोरी लगी। चलतु जीवा देखा छब्बीस ब्रिज पलैलु उपरको उठू एनएच आसगला এটা ভুবনেশ্বর কলকাতা এনএচ এটা आसगले स्पॉट पाइल सपोर्ट गाड़ी पड़े ये जगह ट्रांसपोर्ट करने पड़ो कैमेरा पूरा सब ये जगह 60 80 को फाइनल रसुलगढ़ छक माँ का मंदिर ये लेफ्ट रे जिते गाड़ी वाला ड्राइवर मानकर भरोसा यही माँ समस्त यू मुंडिया मारिकी जाती माँ लो मत भल नहीं भलरे केमी आणव डाक भी शुणती माँ का मंदिर आसीगला गहली गाड़ी रखा जगह नहीं देखा पुरेवा
କରନ୍ତି। ମାଆଙ୍କର 24 ଘଣ୍ଟା ବାଜା ପଡ଼ିକି ଆଳତି ଏଠି ଗୁଆ ଭଳିଆ ଭକ୍ତମାନେ ବସନ୍ତି। ଯିଏ ଯାହାର ମାନସିକ କରି ବୁଝି ନନାଙ୍କୁ ଦେଲେ ଗୁଆ ବସିଲେ ତାଙ୍କ ଭକ୍ତ ହୁଏ। 2005ରୁ 2015 ମସିହା ଯାଏଁ ଯେଉଁ ଭକ୍ତ ଏଠି ଆସିଛନ୍ତି ବାହାର କୌଣସି କଥା ମା ଭେଟ କରି ଆମର ଭଲ ମା ହେଇ ଫାଷ୍ଟ ହେଲେ ଏଠି ସେକେଣ୍ଡ ଆମେ ରସୁଲଗଡ଼ ଗୋଟେ ଅନୁଭୂତିକୁ କରୁଛୁ। ବର୍ତ୍ତମାନ ଦୀର୍ଘ ମୁଁ 24 ବର୍ଷ ହେଲା ଏଠି ଉପସ୍ଥିତ ହେଇକି ବର୍ତ୍ତମାନ ଏଇ ପିଲାମାନଙ୍କୁ ଧରିକି ସବୁ ବାଦ୍ୟ ଭକ୍ତ ଅଛନ୍ତି ଯେ କୁକୁନାକ ସେ ଢୋଲ ବାଦ୍ୟ ବଜାନ୍ତି, ବହୁତ ସୁନ୍ଦର ମଧ୍ୟ ବଜାନ୍ତି। ତାଙ୍କୁ ମଉସା ମଧ୍ୟ ଟ୍ରେନିଂ ଦିଅନ୍ତି। ସୁନ୍ଦର ଆଳତି ହୁଏ। କ'ଣ ତାଙ୍କର ଅନୁଭୂତି ମାଆଙ୍କ ବିଷୟରେ ଟିକେ ଜାଣିବାକୁ। ଜୟ ମା ତାରିଣୀ। ଆଜି 15 ବର୍ଷ ହେଲା ଆମ ଜାଗାରେ ଆସିଛି। ଆସିକି କଷ୍ଟକରେ ଏଇ ଜାଗାରେ ବସି ଯାଉଥିଲେ ସେମାନେ ବାଜା ବଜାନ୍ତି ମୁଁ ଦେଖେ। ତେଣୁକରି ମୋର ବି ବହୁତ ମନ ଭିତରେ ଅଭିଜ୍ଞତା ଥିଲା ଯେ ମୁଁ ବି ଦିନେ ବାଜା ବଜେଇବି ବୋଲି। ତେଣୁକରି ଆସ୍ତେ ଆସ୍ତେ ମୁଁ ବି ଚେଷ୍ଟା କଲି ବାଜା ବଜେଇବି। ଆଜି ମାଆଙ୍କ ଦୟାରେ ବିଜନେସ୍ କରୁଛି ବୋଲି ମୁଁ ମାଆଙ୍କୁ ସମୟ ଦେଇପାରୁଛି। ତେଣୁକରି ଜୟ ମା ତାରିଣୀ। ନମସ୍କାର। ମୋ ଗୁରୁ ଅଛନ୍ତି ମଉସା ସଫଳତା ନାଖ ଯୁଗରୁ ପାଇଁ ମାଆଙ୍କ ମନ୍ଦିର ମାନେ ପୂଜା ଆଳତି ସରିଲା। ଏବେ ଆସିଲୁ ଆଉ ବହୁତ ଭଲ ଦର୍ଶନ ହେଲା। ବଢ଼ିଆ ଲାଗିଲା। ସେ ଯେଉଁ ବାଜା ସେ ବାଜାରେ ପୁରା ତୁମ ଆତ୍ମା ପୁରା ପୁରିଯିବ। ମାନେ ଯେତେ ତୁମେ ଜୀବନରେ ପାପ କରିଥିବ ମୋତେ ଲାଗୁଛି ଥରେ ଗଲେ ପାପ ସବୁଠିକି ଧୋଇଯିବ। ଆଉ ମାଆଙ୍କର ଆଶୀର୍ବାଦ ଅଛି ଆମ ଉପରେ ଆଜି ଥିଲା। ଆମେ ଗଲୁ ସନ୍ଧ୍ୟା ଆଳତି କଲୁ, ଦେଖିକି ଆସିଲୁ। ବଢ଼ିଆ, ବହୁତ ବଢ଼ିଆ। ଆତ୍ମାକୁ ଶାନ୍ତି ଯେଉଁ ଗୋଟେ ଜିନିଷ, ସେ ଶାନ୍ତି ଟିକେ ମିଳିଲା ମନ୍ଦିର ଭିତରେ ପଶିବ ମାନେ ତମ ମୁଣ୍ଡରୁ ସବୁ ଚିନ୍ତା ହଟିଯିବ। ମାନେ ମାଇଣ୍ଡରେ ଖାଲି ମା, ଏଇଭଳିଆ ଅନୁଭୂତି କିଛି ହେଲା। ଆପଣମାନେ କେତେବେଳେ ଆସୁଥିବେ ଯଦି ରସୁଲଗଡ଼ ଛକ ମା ତାରିଣୀ ମନ୍ଦିର ଯାଇକି ଦର୍ଶନ କରନ୍ତୁ, ଥରେ ମାନସିକ ରଖନ୍ତୁ। ଆଉ ଏତିକି କହୁଛି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। ରହୁଛି। ଜୟ ମା ତାରିଣୀ।